ରାଜ୍ୟ ଚିକିତ୍ସାର ପ୍ରାଣକେନ୍ଦ୍ର ଏସ୍ସିବିକୁ ଶକ୍ତ ଧକ୍କା। ଏସ୍ସିବିରେ ଡାକ୍ତର ସଙ୍କଟ, ନାହାନ୍ତି ପ୍ରଫେସର, ରୋଗୀ ସେବା ହନ୍ତସନ୍ତ। ରାଜ୍ୟରେ ଚିକିତ୍ସାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏସ୍ସିବିକୁ ଶକ୍ତ ଧକ୍କା। କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଛି ପ୍ରଫେସର ମରୁଡ଼ି। ଆବଶ୍ୟକତାଠାରୁ କମ୍ ରହିଛନ୍ତି ପ୍ରଫେସର। ତେବେ ଗତ କିଛି ମାସ ହେବ ୟୁରୋଲୋଜି, ନେଫ୍ରୋଲୋଜି, ଏଣ୍ଡୋକ୍ରାଇନୋଲୋଜି ଓ ଗେଷ୍ଟ୍ରୋ ସର୍ଜରୀ ବିଭାଗରେ ନାହାନ୍ତି ପ୍ରଫେସର। ଏଠାରେ ଆସୋସିଏଟ୍ ପ୍ରଫେସର ମାନେ ଚିକିତ୍ସା ସେବା ସାଙ୍ଗକୁ ବିଭିନ୍ନ ପରିଚାଳନା କରୁଛନ୍ତି। ସମସ୍ୟାର ସମାଧାନ ପାଇଁ ଏସ୍ସିବିରୁ ଅବସର ନେଇଥିବା ପ୍ରଫେସର ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଠିକା ନିଯୁକ୍ତି ଦିଆଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି କିଛି ବରିଷ୍ଠ ଡାକ୍ତର। ତାଙ୍କ ମତରେ ସ୍ୱାସ୍ଥ୍ୟ ବିଭାଗ ଆସୋସିଏଟ୍ ମାନଙ୍କୁ ପଦୋନ୍ନତି ଦିଅନ୍ତୁ। ଏଥିସହିତ ରାଜ୍ୟ ଗ୍ରାମାଞ୍ଚଳ ଉପାନ୍ତ ଅଞ୍ଚଳରେ ହେଉଥିବା ନୂତନ ହସ୍ପିଟାଲରେ ଆଗ୍ରହୀ ରିଟାର୍ଡ ପ୍ରଫେସରଙ୍କୁ ନିଯୁକ୍ତି ମିଳୁ, ଫଳରେ ଏ ସମସ୍ୟା ଦୂର ହୋଇପାରିବ। ସବୁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରାଯାଉ, ଯେଉଁମାନେ ଅଛନ୍ତି ସେମାନେ ଫୁଲ୍ ଟାଇମ୍ ଏସ୍ସିବିରେ କାମ କରନ୍ତୁ। ଘଣ୍ଟାଟେ କାମ କରି ସେମାନେ ପୁରା ଆସି କ୍ଲିନିକ୍ରେ ବସୁଛନ୍ତି, ସେମାନେ ଫୁଲ୍ ଟାଇମ୍ ଏସ୍ସିରୁ ଯେ କାମ କରିବେ। ସରକାର ଯଦି ସବୁ ପୋଷ୍ଟ ପୂରଣ କରିବେ, ଯେଉଁ ରିଟାୟାର୍ଡ ଡକ୍ଟରମାନେ ପୋଷ୍ଟିଂ ଦିଆହେଉଛି ତାଙ୍କୁ ଯଦି ସେମାନେ କାମ କରିବାକୁ ଇଚ୍ଛୁକ ଫେରି ଫେରି ଯାଆନ୍ତୁ। ଯେଉଁ ବାରିପଦା, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି ମେଡିକାଲ ତାଙ୍କୁ ସେଠି ପୋଷ୍ଟିଂ କରାଯାଉ, ତାହେଲେ ଦେଖିବେ ଫିଲ୍ଅପ୍ ହୋଇଯିବ ପୋଷ୍ଟ। ସେପଟେ ଏସ୍ସିବିରେ ପ୍ରଫେସର ପଦବୀ ଖାଲି ରହୁଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଆସୋସିଏଟ୍ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ବିଭାଗ ସ୍ତରୀୟ ପ୍ରଫେସର ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ୟୁରୋଲୋଜି ବିଭାଗରେ ଏ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଯଦି ବେଡ୍ ସଂଖ୍ୟା ଆମର ଏତିକି ଅଛି, ବର୍ତ୍ତମାନ ଆମର ଷ୍ଟାଫ୍ ଷ୍ଟ୍ରେଙ୍ଥ ଏହା ଅଛି, ଡକ୍ଟର ଷ୍ଟ୍ରେଙ୍ଥ ଏହା ଅଛି, ଆଉ ବେଡ୍ ଯଦି ବଢ଼ାଯାଏ ତାହେଲେ ସେଇ ଏନ୍ଏମ୍ସିର ରିକ୍ୱାୟାରମେଣ୍ଟ ଅନୁସାରେ ଯାହା ଯାହା ଦରକାର ଅଛି ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଅବଗତ କରାଇଛୁ। ଆଶା କରୁଛୁ ସେସବୁ ଫଙ୍କସନାଲ୍ ହେବା ପୂର୍ବରୁ ସେସବୁଗୁଡ଼ାକ ଗଭର୍ଣ୍ଣମେଣ୍ଟ ତା ପ୍ରତି ଦୃଷ୍ଟି ଦେବ ଏବଂ ଯୋଗାଇ ଦେବ। କେବଳ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କଲେଜ କଲେ ହେବ ନାହିଁ, ସେଥିପାଇଁ ସବୁ ବିଭାଗରେ ଡାକ୍ତର ଆଉ ପ୍ରଫେସରଙ୍କ ଆବଶ୍ୟକତା ରହିଛି, ତାହେଲେ ଯାଇ ରୋଗୀ ଉତ୍ତମ ଚିକିତ୍ସା ପାଇପାରିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।